Hello everyone, I am Sumana, a BTech graduate in Mechanical Engineering, and because of all your support and love, I have qualified SBI PO. मो ना दिलीप कुमार दास मु प्रोटोकॉल ऑफिसर दूरदर्शन केन्द्र भुवनेश्वर काम करे मोर झियो सुमना दास जितेबाला कहला जे बाबा मोर स्टेट बैंक पीओ हो जाए से मोर आनंदर सीमा रही मु बहुत खुशी हो गली तापर से बीटेक पढ़ुला कहला मु बीटेक रे प्राइवेट जीवनी कैंपस बसबी मुझे न बस कौन अच्छे तापर से आसला भुवनेश्वर फेर आसला ଦେଖିଲା ବାର୍ନିକ ଇନଷ୍ଟିଚ୍ୟୁଟ୍ ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ ଯେଉଁଠିକି ସେ କୋଚିଂ ଦିଆହେଉଛି ସେ ସେଠିକି ଗଲା ମୋତେ ପଚାରିଲା ବାବା ମୁଁ ବାର୍ନିକ ଯିବି ହଁ ତୁ ଯା ତୋର ଯେଉଁଠି ଇଣ୍ଟରେଷ୍ଟ ତୁ ଯା କିଛି ଅସୁବିଧା ନାହିଁ ସେ ତା ନିଜ ସ୍କୁଟି ନେଇକି ଯାଏ ବାର୍ନିକ ସବୁ ପଢ଼ାପଢ଼ି କରେ ତା ଖାଲି ଘରେ ଖାଇ ଦେଇକି ସେ ତା'ର ଗାଡ଼ି ଧରି ପଳେଇ ଯାଏ ଏବଂ ସେ ଏତେ ଏତେ ସମୟ ପରେ ଆସେ ଯେ ତା'ର କିଛି ଠିକ୍ ନୁହେଁ ଖାଲି ମୋତେ କହିଦିଏ ଯେ ବାବା ମୁଁ ଏତେବେଳେ ଆସିବି ହଁ ତ ଏଇ ପ୍ରକାର ସେ ବହୁତ ଚେଷ୍ଟା କରିକିରି ଆଜି ପାଇଛି ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ଟିକେ ଈଶ୍ୱର ବିଶ୍ୱାସୀ ତ ମୁଁ ଠାକୁରଙ୍କୁ ବହୁତ ଭଲ ପାଏ ମୁଁ ଠାକୁରଙ୍କ ଦୟାରେ ତା'ର ଏଇଟା ହେଇଛି ଆଉ ଯେତେବେଳେ ତା'ର ଶୁଣିଲି ଯେ ସେ ଷ୍ଟେଟ୍ ବ୍ୟାଙ୍କର ପିଓ ପାଇଛି ମୋ ଆଖିରେ ଆନନ୍ଦ ଅଶ୍ରୁ ବାହାରି ବହିଗଲା ମୁଁ ଏଥିପାଇଁ ବହୁତ ଠାକୁରଙ୍କୁ ବହୁତ ଧନ୍ୟବାଦ ଦେଉଛି ତାଙ୍କ ପାଇଁ ବହୁତ କୃତଜ୍ଞ ମୋ ନାଁ ସାଗରିକା ଚାନ୍ଦ ମୁଁ ପ୍ରାଇମେରୀ ସ୍କୁଲ ଟିଚର ଅଛି ମୁଁ ହେଉଛି ସୁମନାର ମମି ଆଉ ଝିଅର ଯେତେବେଳେ ରେଜଲ୍ଟ ଶୁଣିଲି ପ୍ରଥମେ ନିଜକୁ ବିଶ୍ୱାସ ହେଲାନି ଯେ ସତରେ ଝିଅ ରେଜଲ୍ଟ ମାନେ ଭଲ କରିଛି ବୋଲି ତାକୁ କହିଲି ତୁ ଦୁଇ ଥର ତିନି ଥର ତୋ ରୋଲ୍ ନମ୍ବର ଦେଖ ସତରେ ଆସିଛି କି ନାହିଁ ତା'ପରେ ଯେତେବେଳେ ସେ ଦେଖିଲା ଏତେ ଖୁସି ଲାଗିଲା ଯେ ଆଉ ମାନେ ମୋ ଆଖିରୁ ଲୁହ ବୋହି ପଡ଼ିଲା ଆଉ ଏଥିପାଇଁ ମୁଁ ଶ୍ରେୟ ଦେବି ପ୍ରଥମେ ଠାକୁରଙ୍କୁ କାରଣ ଠାକୁରଙ୍କ ଆଶୀର୍ବାଦ ନହେଲେ କିଛି ହେଇପାରିବନି ଆଉ ତା'ପରେ ଝିଅର ପରିଶ୍ରମ ବି ବହୁତ କରିଛି ସେ ନ ଖାଇ ନ ପିଇକି ସେ ପରିଶ୍ରମ କରିଛି କାହିଁକି ନା ପ୍ରଥମେ ଇଏ ଆଗରୁ ତିନି ଚାରିଟା ଏକ୍ଜାମ୍ରେ ସେ ଯେତେବେଳେ ଫେଲିଅର୍ ହେଇଛି ବହୁତ ଡିପ୍ରେସ୍ ହେଇଯାଇଥିଲା ତା'ପରେ ତାକୁ ମୁଁ ସପୋର୍ଟ କଲି କିଛି ମାନେ ତୋର ବ୍ୟସ୍ତ ହେବାର ନାହିଁ ତୁ ଯେମିତି ପଢ଼ୁଛୁ ସେମିତି ଆଉ ଟିକେ ଚେଷ୍ଟା କଲେ ନିଶ୍ଚୟ ହେବ ଆଉ ଟିକେ ଚେଷ୍ଟା କଲେ ହେବ ଆଉ ସେ ବୋଧେ ଲାଷ୍ଟ 4 ମାସ କିମ୍ବା 6 ମାସ ଦିନକୁ 10 ଘଣ୍ଟା ପରିଶ୍ରମ କରିଛି ସକାଳ 9ଟାରୁ ସେ ଖାଇଦେଇକି ଟିକେ ପଳାଏ ବାନିକ ଯେଉଁଠିକି ତାକୁ ବହୁତ ଭଲ ଲାଗିଲା ବାନିକର ଆଟ୍ମୋସ୍ଫିୟର କାହିଁକିନା ସେ କହିଲା ଯେ ଘରେ ମୁଁ ପାଠପଢ଼ାର ଆଟ୍ମୋସ୍ଫିୟର ପାଉନି ସେଇଠି ଗଲେ ପିଲାମାନଙ୍କୁ ଦେଖିକି ତାଙ୍କ ମାନେ ଚେଷ୍ଟା ଦେଖିକି ମୋତେ ଆହୁରି ଭଲ ଲାଗୁଛି ବାନିକରେ ସେ ସବୁ ପ୍ରକାର ସୁବିଧା ପାଇଲା ପଢ଼ିବା ପାଇଁ ମେଟେରିଆଲ ସବୁ ସୁବିଧା ପାଇଲା ଏବଂ ସେଇଠି ସେ ପ୍ରାୟ 10 ଘଣ୍ଟା ପରିଶ୍ରମ କରେ ଆଉ ତାରି ଚେଷ୍ଟାରେ ହିଁ ସେ ଆସିଛି ଆଉ ସେଇଥିରୁ ମୁଁ ଜାଣିଛି ଆଜିକାଲି ଯୁଗରେ ଯେଉଁ ଅଛି ଗୋଟେ ପୁଅ ଝିଅ ଭେଦଭାବ ସେ ମୋର କୌଣସି ଗୁଣରେ ପୁଅଠୁ କମ୍ ନୁହେଁ ପୁଅଠୁ ଅଧିକ ଆଉ ତା'ର ରେଜଲ୍ଟ ପାଇଁ ମୁଁ ବହୁତ ଖୁସି ହ୍ୟାଲୋ ମୁଁ ଶ୍ରୀତି ସୁମନା ଦାସର ଛୋଟ ଭଉଣୀ ଆଉ ମୁଁ ଏଇଠି KV No. 3ରେ କ୍ଲାସ୍ 10ରେ ପଢ଼େ ଆଉ ମୁଁ ଯେତେବେଳେ ଶୁଣିଲି କି ତା'ର SBI PO ହେଇଯାଇଛି ତ ମୁଁ ବହୁତ ଖୁସି ହେଲି କିନ୍ତୁ ମୋତେ ଟିକେ ଦୁଃଖ ଲାଗିଲା କାହିଁକିନା ସିଏ ଘରେ ରହିବନି ଆଉ କିନ୍ତୁ ତା ପରଦିନ ହିଁ ସକାଳେ ପୁଣି ମୁଁ ଶୁଣିବାକୁ ପାଇଲି କି ତା'ର ଭୁବନେଶ୍ୱର ସର୍କଲ୍ରେ ହିଁ ହେଇଛି ମାନେ କି ସେ ଓଡ଼ିଶା ଭିତରେ ରହିବ ତ ମୁଁ ତା'ପରେ ବହୁତ ହିଁ ଖୁସି ହେଇଗଲି ଆଉ ସିଏ ବହୁତ ଭଲସେ ପଢ଼େ ସିଏ ଯେତେବେଳେ ପଢ଼େ ସିଏ ବହୁତ ହିଁ ସିରିୟସ୍ରେ ପଢ଼େ ଆଉ ସିଏ ଘରେ ପଢ଼େନି ସିଏ ଯାଇକି ଭ୍ୟାନିକ୍ରେ ପଢ଼େ କାହିଁକିନା ଘରେ ରହିଲେ ଆମେ ଜଣ କେତେବେଳେ ଟିକେ ଲଢ଼େଇ ହଉ କି କେତେବେଳେ ଟିକେ ଡିଷ୍ଟର୍ବ ହୁଏ ତ ସେଇଥିପାଇଁ ସିଏ ଭ୍ୟାନିକ୍ ଯାଏ ଆଉ ସେଇଠି ସିଏ ବହୁତ ହିଁ ସିରିୟସ୍ରେ ଯାଇକି ପଢ଼େ ଆଣ୍ଡ ମୋ ଘର ମୁଁ ଏଇଠି ଭୁବନେଶ୍ୱରରେ ପାପା ଯେହେତୁ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି ତ ଭୁବନେଶ୍ୱରରେ ଆମକୁ କ୍ୱାର୍ଟର୍ ମିଳିଛି ଆମେ ଏଇଠି ଅଛୁ ଆଉ କ୍ୟାପିଟାଲରେ ରହିବାର ବହୁତ ବଡ଼ ଫାଇଦା ହେଲା କି ମୋତେ ଏଇଠି ବହୁତ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଅଛି ଯିଏକି ମୋତେ ବହୁତ ହେଲ୍ପ କଲେ ବ୍ୟାଙ୍କିଙ୍ଗ ପାଇଁ ମୋର ଛୋଟବେଳୁ ଇଚ୍ଛା ଥିଲା କି ମୁଁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହିଁ ଜବ୍ ପାଏ କାହିଁକି ମୁଁ ଘରେ ପାପାଙ୍କୁ ଦେଖିଛି ପାପାଙ୍କର ଏତେ ସବୁ ଫ୍ୟାସିଲିଟି ତାଙ୍କର ଅଫିସ୍ ସାଙ୍ଗରେ ପାପା ଘରକୁ ବି ବହୁତ ଟାଇମ୍ ଦେଇପାରନ୍ତି ଆମ ସାଙ୍ଗେ ବହୁତ ଟାଇମ୍ ସ୍ପେଣ୍ଡ କରନ୍ତି ସେଥିରୁ ହିଁ ମୋର ରହିଯାଇଥିଲା କି ମୁଁ ବି ଦିନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିବି ଆଉ ବିଟେକ୍ ହେଇକି ବି ମୁଁ ସେ ସଫ୍ଟୱେୟାର ଜବ୍ରେ ମାନେ କ୍ୟାମ୍ପସ୍ ହିଁ ଆକ୍ଚୁଆଲି ମୁଁ ବସିନଥିଲି ତା'ପରେ ଧୀରେ ଧୀରେ ଏଠି ଘରକୁ ବିଟେକ୍ ସାରିକି ଘରକୁ ଆସିଲା ପରେ ଜଣାପଡ଼ିଲା କି ବାନିକ ଗୋଟେ ଇନଷ୍ଟିଚ୍ୟୁଟ୍ ଯିଏକି ଏଇ ବ୍ୟାଙ୍କିଙ୍ଗ SSC ରେଲୱେ ଯେଉଁଟାକି ଆମର ଟପ୍ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ତା ପାଇଁ କୋଚିଂ ଦେଉଛି ମୁଁ ତା'ପରେ ବାନିକରେ ଯାଇ ବୁଝାବୁଝି କରିକି ଫଣ୍ଡାମେଣ୍ଟାଲ କୋର୍ସ ନେଇଥିଲି ବାନିକରେ ବ୍ୟାଙ୍କିଙ୍ଗ ପାଇଁ
ତାପରେ ସେଠି ଫଣ୍ଡାମେଣ୍ଟାଲ କୋର୍ସରେ ଆମର ମ୍ୟାଥ୍ ରିଜନିଂ ଆପ୍ଟିଚ୍ୟୁଡ୍ ସବୁ ସାର୍ ମାନେ ବହୁତ ଭଲସେ ପଢ଼ାନ୍ତି। ତା ସାଙ୍ଗରେ ଗୋଟେ ମ୍ୟାଟେରିଆଲ ବି ଦିଅନ୍ତି, ଘରକୁ ହୋମ୍ ଆସାଇନମେଣ୍ଟ ମ୍ୟାଟେରିଆଲ ବି ଦିଅନ୍ତି। ଆଉ ତା ସାଙ୍ଗରେ ମାନେ ବହୁତ ମ୍ୟାଟେରିଆଲ ପ୍ରୋଭାଇଡ୍ କରିଥିଲା, ଲାଇକ୍ ପ୍ରିଭିୟସ୍ ଇୟର୍ IBPS PO କ୍ୱେଶ୍ଚନ୍, ପ୍ରିଭିୟସ୍ ଇୟର୍ SBI PO କ୍ୱେଶ୍ଚନ୍ସ, ସବୁ ମାନିକ ବହୁତ ପ୍ରୋଭାଇଡ୍ କରିଥିଲା। ତାପରେ ଫଣ୍ଡାମେଣ୍ଟାଲ କୋର୍ସ ସରିଲା ପରେ ଲାଇକ୍ 6 to 7 months ପର୍ଯ୍ୟନ୍ତ ଫଣ୍ଡାମେଣ୍ଟାଲ କୋର୍ସ ଚାଲିଲା। ତା ଭିତରେ ମୋର ହଁ IBPS କ୍ଲର୍କ କ୍ୱାଲିଫାଇ ହେଇଥିଲା ପ୍ରିଲିମ୍ସ, ବଟ୍ ମେନ୍ସରେ କଟିଯାଇଥିଲି। ତାପରେ ମୁଁ ସରିଲା ପରେ ଭାବିଲି ଆଉ କ'ଣ ଏବେ ପଢ଼ା ପାଇଁ ଟଚ୍ ରଖିବା ପାଇଁ ମୁଁ ଅନଲାଇନ୍ ଟେଷ୍ଟ ସିରିଜ୍ ଜଏନ୍ କଲି। ଅନଲାଇନ୍ ଟେଷ୍ଟ ସିରିଜ୍ରେ ତାପରେ ଅନଲାଇନ୍ ଟେଷ୍ଟ ଗୋଟେ ଦିନ ହେବ, ସେକେଣ୍ଡ ଡେ ଟେଷ୍ଟ ଡିସ୍କସନ୍ ହୁଏ, ସେଠିକି ଡାଉଟ୍ କ୍ଲିୟରିଂ ହେଇଯାଏ। ତ ତାପରେ ଅନଲାଇନ୍ ଟେଷ୍ଟ କରିବା ସାଙ୍ଗେ ସାଙ୍ଗେ ମୋତେ ଆକ୍ଚୁଆଲି କ'ଣ ହେଲା କି ମୋତେ ଦରକାର ଥିଲା ଗୋଟେ ପଢ଼ା ଏନ୍ଭାୟରମେଣ୍ଟ କେଉଁଠି, ତାକି ମୁଁ ଅଲଗା ପିଲାଙ୍କ ସାଙ୍ଗେ ବି ଯାଇକି ପଢ଼ିପାରେ। ସେଥିପାଇଁ କାହିଁକି ଘରେ ଆକ୍ଚୁଆଲି ପାପା ସକାଳୁ ଅଫିସ 10ଟା ବେଳକୁ ଅଫିସ ଯିବେ, ମମି ବି ସ୍କୁଲ ଟିଚର, ମମି ବି ଯାଆନ୍ତି ସ୍କୁଲ ପଳାନ୍ତି, ତ ମୁଁ ପୁରା ଘରେ ଏକା। ଘରେ ଏକା ରହିଲେ ଆକ୍ଚୁଆଲି ଟିକେ ମାଇଣ୍ଡ ଡାଇଭର୍ଟ, ଟିକେ ମାନେ ନିଦୁଆ ନିଦୁଆ ଲାଗେ। ତ ସେଥିପାଇଁ ମୁଁ ବାନିକର ଲାଇବ୍ରେରୀ ଜଏନ୍ କଲି। ଲାଇବ୍ରେରୀରେ ବି ମୁଁ ଯାଇକି ଦେଖିଲି ଲାଇକ୍ ଗୋଟେ ବଡ଼ ହଲ୍ ଯେଉଁଠିକି ସବୁ ଇଚ୍ ଆଣ୍ଡ ଏଭ୍ରି ଆସ୍ପିରାଣ୍ଟ ଆର୍ ଭେରି ଏଗର୍ ଟୁ ରିଡ଼୍। ଦେ ୟୁଜ୍ ଟୁ ରିଡ୍ ଅଲ୍ ଦ ଟାଇମ୍, ଲାଇକ୍ ଆଫ୍ଟର ଦ ଲଞ୍ଚ ଦେ ଇମିଡ଼ିଏଟଲି କେମ୍ ଇମିଡ଼ିଏଟଲି କମ୍ ଆଣ୍ଡ ଦେ ଷ୍ଟାର୍ଟେଡ୍ ରିଡ଼ିଂ। ତ ମାନେ ତାଙ୍କର ସମସ୍ତଙ୍କ ସେଠି ଗୋଟେ ପଢ଼ା ଏନ୍ଭାୟରମେଣ୍ଟ ଆଣ୍ଡ ଗୋଟେ କମ୍ପିଟେଟିଭ୍ ଏନ୍ଭାୟରମେଣ୍ଟ ଆସିଯାଇଥିଲା, ଯେଉଁଠିକି ମୁଁ ଡେଲି ଲାଇବ୍ରେରୀ ଯାଏ, ଲାଇବ୍ରେରୀ ଯାଇକି ପଢ଼େ। ତାପରେ ସନ୍ଧ୍ୟାବେଳେ ଆସେ ଘରେ, ଘରକୁ ଆସିଲେ ଯାହା ଅନଲାଇନ୍ ଟେଷ୍ଟ ଆଉ ଯଦି ଥିବ ଦେବି, ତାପରେ ପୁଣି ଶୋଇକି ଉଠି ପୁଣି ନେକ୍ସଟ ଡେ ଲାଇବ୍ରେରୀ ଯାଏ। ଆଉ ସକ୍ସେସ୍ ପାଇଁ ମୁଁ କହିବି ଜଣେ ଗାଇଡ଼ ଯେମିତି ହେଲେ ଦରକାର, ଜଣେ ଅର୍ ଯିଏ ବି ତୁମ ଗାଇଡ଼ ଯାହା ବି ଦରକାର, ଗାଇଡ଼ ଯେମିତି ହେଲେ ଦରକାର। ଆଣ୍ଡ ବାନିକର ଫ୍ୟାକଲ୍ଟି ମାନେ ମୋତେ ବହୁତ ହେଲ୍ପ କରିଛନ୍ତି, ସେମାନେ ସବୁ ମୋତେ ବହୁତ ଗାଇଡ଼ କରିଛନ୍ତି, ସ୍ପେଶାଲି ଇଣ୍ଟରଭ୍ୟୁ ପାଇଁ, ଯେଉଁଥିପାଇଁ ଆଜି ମୁଁ ସକ୍ସେସଫୁଲ୍ ହେଇଛି। ଆଣ୍ଡ ସକ୍ସେସ୍ ପାଇଁ ତ ଆଉ ଗୋଟେ ସବୁଠୁ ବଡ଼ ହାତ ମୋ ବାପା ମମିଙ୍କର ରହିଛି, ଯିଏକି ସବୁବେଳେ ମୋତେ ସପୋର୍ଟ କରନ୍ତି। ହଁ ବାହାର ଲୋକ ତ ସେମାନେ ତ କହିବେ କହିବା କଥା, ବଟ୍ ବାପା ମମି ସବୁବେଳେ ମୋତେ କୁହନ୍ତି ନାଇଁ ତୋର ଏଇଟା ହେଲାନି, ତାପରେ ନେକ୍ସଟ ହବ ହବ ଆଉ ନିଶ୍ଚିନ୍ତ ହବ। ତାପରେ ମୁଁ ଆଗତ ଫ୍ୟାକଲ୍ଟି ଟିଚର୍ସ ମାନେ, ବାପା ମମି, ଆଉ ସବୁଠୁ ବଡ଼ ଥ୍ୟାଙ୍କ୍ସ ମୁଁ ଠାକୁରଙ୍କୁ କହିବି। ଆଣ୍ଡ ଗଡ୍ ଇଜ୍ ଅଲ୍ ମାଇଟି, ଦେ ଆର୍ ଓମ୍ନି ପ୍ରେଜେଣ୍ଟ, ଲାଇକ୍ ଦେ ଆର୍ ୱିଥ୍ ମୀ ଇନ୍ ଇଚ୍ ଆଣ୍ଡ ଏଭ୍ରି ସିଚୁଏସନ୍, ଲାଇକ୍ ଇନ୍ ମେ ବି ଇଟ୍ ଇଜ୍ ଅ ଲିଟିଲ୍ ସିଚୁଏସନ୍ ଅର୍ ଡିଫିକଲ୍ଟ ସିଚୁଏସନ୍, ଗଡ୍ ଇଜ୍ ଅଲୱେଜ୍ ୱିଥ୍ ମୀ ଆଣ୍ଡ ଥ୍ୟାଙ୍କ୍ସ ଏ ଲଟ୍ ଟୁ ଦ ଅଲ୍ ମାଇଟି ଫର୍ ମାଇ ଆଚିଭମେଣ୍ଟ। ମୋ ସକ୍ସେସ୍ର ଡେଡିକେସନ୍ ତ ମୁଁ ଫାର୍ଷ୍ଟ ମୋର ଟିଚର୍ସ ବାନିକ ଫ୍ୟାକଲ୍ଟିମାନଙ୍କୁ ଦେବି, ତାଙ୍କର ଏତେ ଫ୍ୟାସିଲିଟି ସବୁ ତାଙ୍କୁ ଦେବି, ମୋ ବାପା ମମି, ପ୍ୟାରେଣ୍ଟସ୍, ଆଣ୍ଡ ମୋର ବହୁତ ସପୋର୍ଟ ରହିଛି ମୋ ଫ୍ରେଣ୍ଡସ୍ ମାନଙ୍କର, ସେମାନେ ସବୁବେଳେ ମୋତେ ଏନକରେଜ୍ କରନ୍ତି କି ନାଇଁ ତୋର ହବ, ତୋର ଏଇଟା ହେଲାନି, ତୁ ଏତେ ପଢ଼ୁଛୁ, ତୋର ହବ, ଆଗକୁ ଭଲ ହବ। ସେ ମେ ବି ମୋର ମାନେ ବ୍ୟାଙ୍କିଂ ଫ୍ରେଣ୍ଡସ୍ ହୁଅନ୍ତୁ କି ମୋ ବିଟେକ୍ ସାଙ୍ଗ ବି ହୁଅନ୍ତୁ, ସେମାନେ ବି କୁହନ୍ତି ହଁ ତୁ ପ୍ରିପେୟାର କରୁଛୁ, ତୋର ହଉନି ବଟ୍ ତୋର ହବ କେବେ। ତ ତାଙ୍କର ସେ ଯେଉଁ ପଜିଟିଭ୍ ସପୋର୍ଟଟା ମୋତେ ବହୁତ ଭଲ ଲାଗେ, ମୋତେ ବହୁତ ଏନକରେଜ୍ କରିଛି। ଆଉ ଲାଷ୍ଟଲି ଗଡ଼ ଠାକୁର, ତାଙ୍କ ବିନା ତ କିଛି ହେଇପାରିବନି, ସିଏ ମୋତେ ସବୁ ଦେଇଛନ୍ତି। ସକାଳେ ସନ୍ଧ୍ୟା ମୋର ଆକ୍ଚୁଆଲି ଟାଇମ୍ ମୁଁ ରଖିଦେଇଥିଲି କି ମୁଁ ସକାଳେ ଆକ୍ଚୁଆଲି ଉଠେ 5ଟା ଭିତରେ ଉଠିଯାଏ, 5:30 to 6:30 ପର୍ଯ୍ୟନ୍ତ ମୁଁ ଟିକେ ଏକ୍ସରସାଇଜ୍ ଆକ୍ଚୁଆଲି କରେ। ସେଟା ଆସିକି ସାରିକି ଆସିଲା ପରେ 6:50 ମୁଁ 7ଟାରୁ ଆକ୍ଚୁଆଲି ଷ୍ଟାର୍ଟ କରିଦିଏ DD ନ୍ୟୁଜ୍ ଦେଖିବାର। DD ନ୍ୟୁଜ୍ ଚାଲେ ଏଠି, ତ ଯେହେତୁ ଏକ୍ସରସାଇଜ୍ କରିକି ଆସିଥିବି ଗରମ ଲାଗେ ଟିକେ, ଫ୍ୟାନ୍ରେ ବସିକି DD ନ୍ୟୁଜ୍ ଦେଖେ, ତା ସାଙ୍ଗରେ କିଛି ପାଣି ପିଇବାର ହେଲା, ଗରମ ଗରମ ପାଣି ପିଇକି DD ନ୍ୟୁଜ୍ 7:45 ପର୍ଯ୍ୟନ୍ତ ଦେଖିବି। ତାପରେ ମୁଁ ଅନଲାଇନ୍ ଟେଷ୍ଟ ଦିଏ, ଘରେ ଦିଏ, ନହେଲେ ବାନିକରେ ଯାଇକି ସେଠି ଦିଏ। ଅନଲାଇନ୍ ଟେଷ୍ଟ ମୋର ଚାଲିଲା 9:30-10 ପର୍ଯ୍ୟନ୍ତ, ତାପରେ 10:30 ଲାଇବ୍ରେରୀ ଯାଏ, 10:30-11 ବେଳକୁ ଲାଇବ୍ରେରୀ ଯାଏ। ଲାଇବ୍ରେରୀକୁ ମୁଁ କିଛି ଟିଫିନ୍ ନେଇଯାଇଥାଏ, ସେଠି ମୁଁ ପଢ଼େ। ତାପରେ 2ଟା ବେଳକୁ 2:30 ଟିଫିନ୍ ଖାଇକି ପୁଣି ଯଦି ଇଚ୍ଛା ନା, ଟିଫିନ୍ ଖାଇସାରିଲା ପରେ ମୋର ଟାଇମ୍ ରୁଟିନ୍ ରହିଛି କି ମୁଁ 2 ଘଣ୍ଟା ନ୍ୟୁଜ୍ ପେପର୍ ନିଶ୍ଚିନ୍ତ ପଢ଼େ। ନ୍ୟୁଜ୍ ପେପର୍ ଘରେ ମଗା ହୁଏ, ସେ ନ୍ୟୁଜ୍ ପେପର୍ ମୁଁ ଲାଇବ୍ରେରୀ ନେଇକି ଯାଏ। ଆଉ ଟିଫିନ୍ ଖାଇସାରିଲା ପରେ ନ୍ୟୁଜ୍ ପେପର୍ ପଢ଼ିବି, ଯଦି ଟିକେ ନିଦ ବି ଲାଗିଲା ସେଠି ହେଡ଼୍ ଡାଉନ୍ କରିକି ଟିକେ ଶୁଏ 15 ମିନିଟ୍ 20 ମିନିଟ୍, ତାପରେ ପୁଣି ଉଠିକି ପଢ଼େ। ତାପରେ ପୁଣି ଘରକୁ ଆସୁ ଆସୁ ମୁଁ ସେଇ 7ଟା 8ଟା ଭିତରେ ଘରକୁ ଫେରି ଆସେ,
ଘରକୁ ଆସିଲା ପରେ ଖାଇ ପିଇକି ଯଦି ଇଚ୍ଛା ହେଲା ଆଉ ଟିକେ ପଢ଼େ, ନହେଲେ ନାଇଁ ଶୋଇପଡ଼େ, ପୁଣି ନେକ୍ସଟ ଡେ ରିପିଟ୍ ଆଉ 11ଟା ବେଳକୁ ଶୋଇପଡ଼େ, ପୁଣି ମୋ ସକାଳ 5ଟା ବେଳକୁ ଉଠେ। କମିଂ ଟୁ ମାଇ ଷ୍ଟ୍ରାଟେଜି ଅଫ୍ ପ୍ରିପେରେସନ୍, ଫାର୍ଷ୍ଟ ଅଫ୍ ଅଲ୍ ଆଇ ୱିଲ୍ ଗିଭ୍ ଟୁ ଟିପ୍ସ, ଦ୍ୟାଟ୍ ଇଜ୍ କିପ୍ ରେଗୁଲାରିଟି ଇନ୍ ୟୋର୍ ଷ୍ଟଡିଜ୍ ଆଣ୍ଡ ପ୍ରାକ୍ଟିସ୍ ଅନ୍ଲାଇନ୍ ମକ୍। ଦେ ଆର୍ ଭେରି ଭେରି ୟୁଜ୍ଫୁଲ୍ ଆଣ୍ଡ ଭେରି ଭେରି ଏସେନ୍ସିଆଲ୍ ଫର୍ ଟୁ କ୍ରାକ୍ ଏନି କମ୍ପିଟେଟିଭ୍ ଏକ୍ଜାମ୍। ଆଣ୍ଡ ଲେଟ୍ ମି ଗିଭ୍ ମାଇ ଷ୍ଟ୍ରାଟେଜି ଆବାଉଟ୍ ପ୍ରିଲିମ୍, ମେନ୍ସ ଆଣ୍ଡ ଇଣ୍ଟରଭ୍ୟୁ। ଫର୍ ପ୍ରିଲିମ୍ସ ଆକ୍ଚୁଆଲି ଫର୍ ରିଜନିଂ, ରିଜନିଂ ଆଇ ୱିଲ୍ ସେ ଦ୍ୟାଟ୍ ୟୁ ଜଷ୍ଟ ସେଟ୍ ୟୋର୍ ଟାଇମ୍, ଦ୍ୟାଟ୍ ୱିଦିନ୍ ଦିସ୍ ଟାଇମ୍ ଲିମିଟ୍ ଆଇ ହାଭ୍ ଟୁ ଡୁ ଦିସ୍ ମଚ୍ ଅଫ୍ କ୍ୱେଶ୍ଚନ୍ସ। ସେଟ୍ ୟୋର୍ ୟୋର୍ ମୋବାଇଲ୍ ଇନ୍ ଷ୍ଟପ୍ ୱାଚ୍ ଆଣ୍ଡ ଡୁ ଦ୍ୟାଟ୍ ମଚ୍ ଅଫ୍ ରିଜନିଂ କ୍ୱେଶ୍ଚନ୍ସ। ଦେନ୍ ଫର୍ ମ୍ୟାଥ୍ସ ଆଇ ୱିଲ୍ ସେ ଦ୍ୟାଟ୍ ପ୍ରାକ୍ଟିସ୍, ୟୁ ପ୍ରାକ୍ଟିସ୍ ଅ ଲଟ୍ ଅଫ୍ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ଅଫ୍ ମ୍ୟାଥ୍ସ କ୍ୱେଶ୍ଚନ୍ ଫ୍ରମ୍ ୱେର୍ ଏଭର୍ ୟୁ ଗେଟ୍, ଲେଟ୍ ଇଟ୍ ବି ବୁକ୍, ଲେଟ୍ ଇଟ୍ ବି ଅନ୍ଲାଇନ୍ ସାଇଟ୍, ବଟ୍ ପ୍ରାକ୍ଟିସ୍ ଫର୍ ଫର୍ ଆପ୍ଟିଚ୍ୟୁଡ୍ ଇଟ୍ ଇଜ୍ ଫର୍ ପ୍ରାକ୍ଟିସ୍। ଆଣ୍ଡ କମିଂ ଟୁ ଇଂଲିଶ, ଇଂଲିଶ ଇଜ୍ ଆଇ ୱିଲ୍ ସେ ଦ୍ୟାଟ୍ ୟୋର୍ ନ୍ୟୁଜ୍ ପେପର୍ ୱିଲ୍ ସେଭ୍ ୟୁ ଇନ୍ ଇଂଲିଶ, ବିକଜ୍ ନ୍ୟୁଜ୍ ପେପର୍ ୱିଲ୍ ଗିଭ୍ ୟୁ ଅ କମ୍ପ୍ରେହେନ୍ସିଭ୍ ଆଇଡ଼ିଆ। ଲାଇକ୍ ଇଫ୍ ୟୁ ରିଡ୍ ଏ ପ୍ୟାସେଜ୍ ଦେନ୍ ୟୁ ୱିଲ୍ କମ୍ ଟୁ ନୋ ଦ୍ୟାଟ୍ ୱାଟ୍ ଇଜ୍ ଦ ଥିମ୍ ଅଫ୍ ଦ ପ୍ୟାସେଜ୍, ୱେର୍ ଇଟ୍ ଇଜ୍ ଇମ୍ପୋର୍ଟାଣ୍ଟ ଆଣ୍ଡ ୱିଚ୍ ଟାଇପ୍ ଅଫ୍ କ୍ୱେଶ୍ଚନ୍ସ କ୍ୟାନ୍ ବି ଆସ୍କଡ୍। ସୋ ନୋ ନିଡ୍ ଟୁ ଜଷ୍ଟ ବାଇ ହାର୍ଟ ଦ ରୁଲ୍ସ ଅଫ୍ ଦ ଇଂଲିଶ। ତ ଫର୍ ଫର୍ ଇଂଲିଶ ଟୁ କ୍ରାକ୍ ଇଂଲିଶ ୟୁ ହ୍ୟାଭ୍ ଟୁ ହ୍ୟାଭ୍ ଅ ଷ୍ଟ୍ରଙ୍ଗ କମାଣ୍ଡ ଅନ୍ କମ୍ପ୍ରିହେନ୍ସିଭ୍ ପାର୍ଟ। ସୋ ଦିସ୍ ଇଜ୍ ମାଇ ପ୍ରିଲିମ୍ ଷ୍ଟ୍ରାଟେଜି। କମିଂ ଟୁ ମେନ୍ସ, ଇନ୍ ମେନ୍ସ ଆଇ ସେ ଦ୍ୟାଟ୍ ଦ ଜେନେରାଲ ଆୱେର୍ନେସ୍ ସେକ୍ସନ୍ ଇଜ୍ ଦ ସ୍କୋରିଂ ସବଜେକ୍ଟ। ଇଫ୍ ୟୁ ସ୍କୋର ମୋର୍ ଇନ୍ ଜେନେରାଲ ଆୱେର୍ନେସ୍ ଦେନ୍ ୟୁ ଆର୍ କ୍ୱାଲିଫାଇଡ୍ ଇନ୍ ମେନ୍ସ। ଇୟର୍ଲିୟର୍ ଅଲ୍ସୋ ଆଇ ଗଟ୍ କଟ୍ ଅଫ୍ ଇନ୍ ମେନି ମେନ୍ସ ବିକଜ୍ ଅଫ୍ ଦିସ୍ ଜେନେରାଲ ଆୱେର୍ନେସ୍, ଆଇ ଗେଟ୍ ଭେରି ଲେସ୍ ମାର୍କ୍ସ। ଦେନ୍ ଆଫ୍ଟର ଦ୍ୟାଟ୍ ଆଇ ଷ୍ଟାର୍ଟେଡ୍ ପ୍ରିପେରିଂ ଫର୍ ଜେନେରାଲ ଆୱେର୍ନେସ୍, ଲାଇକ୍ ଆଇ କଲେକ୍ଟ ମେନି ଇନ୍ଫର୍ମେସନ୍ସ ଫ୍ରମ୍ ଡିଫରେଣ୍ଟ ସାଇଟ୍ସ। ଆଣ୍ଡ ଫର୍ ଜେନେରାଲ ଆୱେର୍ନେସ୍ ଆଇ ସେ ଦ୍ୟାଟ୍ ୟୁ ହ୍ୟାଭ୍ ଟୁ ରିଡ୍ ଏ ମ୍ୟାଗାଜିନ୍ ମଷ୍ଟ। ଆଣ୍ଡ ଫର୍ ଦିସ୍ ବାନିକ୍ ମ୍ୟାଗାଜିନ୍ ଇଜ୍ ଦ ବେଷ୍ଟ ବିକଜ୍ ଇଟ୍ କଭର୍ସ ଅଲ୍ ଟାଇପ୍ସ ଅଫ୍ ଇନ୍ଫର୍ମେସନ୍ ଷ୍ଟାର୍ଟିଂ ଫ୍ରମ୍ ସ୍ପୋର୍ଟ୍ସ, ଆୱାର୍ଡ଼ସ୍, ଓବିଚୁଆରିଜ୍ ଟୁ ଏଭ୍ରିଥିଙ୍ଗ। ସୋ ବାନିକ୍ ମ୍ୟାଗାଜିନ୍ ଇଜ୍ ଦ ବେଷ୍ଟ ଆଣ୍ଡ ୱିଥ୍ ଦ୍ୟାଟ୍ ୟୁ କଲେକ୍ଟ ୟୁ ନ୍ୟୁଜ୍ ଫ୍ରମ୍ ଅଦର୍ ସାଇଟ୍ସ ଅଲ୍ସୋ ଆଣ୍ଡ ଇଫ୍ ପସିବଲ୍ ରାଇଟ୍ ଇଟ୍ ଡାଉନ୍। ଆଣ୍ଡ ଇନ୍ କରେଣ୍ଟ ଆଫେୟାର୍ସ ୟୁ ନିଡ୍ ରିପିଟେଡ୍ ରିପିଟେଡ୍ ରିଭିଜନ୍ସ ଫର୍ କରେଣ୍ଟ ଆଫେୟାର୍ସ। ଦେନ୍ ଇନ୍ ମ୍ୟାଥ୍ସ ଦ ଆପ୍ଟିଚ୍ୟୁଡ୍ ଆଣ୍ଡ ରିଜନିଂ ସେକ୍ସନ୍ ଇଜ୍ ହାର୍ଡ ଫର୍ ଏଭ୍ରି ୱାନ୍, ସୋ ଇଟ୍ ଇଜ୍ ଓକେ। ଦେନ୍ ଇଂଲିଶ ଇଂଲିଶ ଆଜ୍ ଆଇ ସେଡ୍ କମ୍ପ୍ରେହେନ୍ସିଭ୍ ପାର୍ଟ ୱିଲ୍ ହେଲ୍ପ ୟୁ, ଦିସ୍ ଇଜ୍ ମାଇ ମେନ୍ ଷ୍ଟ୍ରାଟେଜି। ଆଣ୍ଡ କମିଂ ଟୁ ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁ ଆଇ ୱିଲ୍ ସେ ଫର୍ ଇଣ୍ଟରଭ୍ୟୁ ଡୋଣ୍ଟ ବି ନର୍ଭସ୍ ଆଟ୍ ଅଲ୍। ଥିଙ୍କ ଦ୍ୟାଟ୍ ଦେର୍ ଆର୍ ସମ୍ ଏଲ୍ଡରଲି ପର୍ସନ୍ସ ୱିଲ୍ ବି ଦେୟାର୍ ଇନ୍ ଦ୍ୟାଟ୍ ହଲ୍ ଆଣ୍ଡ ୟୁ ହ୍ୟାଭ୍ ଟୁ ଗୋ ଆଣ୍ଡ ଜଷ୍ଟ ଇଣ୍ଟରାକ୍ଟ ୱିଥ୍ ଦେମ୍। ନୋ ନିଡ୍ ଟୁ ବି ନର୍ଭସ୍, ଇଫ୍ ୟୁ ଗେଟ୍ ନର୍ଭସ୍ ଦେନ୍ ହାଉ ମଚ୍ ମେ ବି ୟୁ ହ୍ୟାଭ୍ ପ୍ରିପେୟାର୍ଡ ଏ ଲଟ୍, ବଟ୍ ଇଫ୍ ୟୁ ଗେଟ୍ ନର୍ଭସ୍ ୟୁ କାଣ୍ଟ। ସୋ ନର୍ଭସ୍ନେସ୍ ଇଜ୍ ନଟ୍ ଇଜ୍ ଭେରି ଭେରି ନେଗେଟିଭ୍ ଇନ୍ ଇଣ୍ଟରଭ୍ୟୁ। ଆଣ୍ଡ ଇନ୍ ଇଣ୍ଟରଭ୍ୟୁ ଆଇ ୱିଲ୍ ସେ ଦ୍ୟାଟ୍ ବି ଭେରି ଲୟାଲ୍, ବି ଗିଭ୍ ୟୋର୍ ଆନ୍ସର୍, ଗିଭ୍ ୟୋର୍ ଜଷ୍ଟିଫାଏଡ୍ ଆନ୍ସର୍ ଆଣ୍ଡ ଡୋଣ୍ଟ ସେ ଲାଏ, ବିକଜ୍ ଦେ ହ୍ୟାଭ୍ ଦ କ୍ୟାପାସିଟି ଟୁ କ୍ୟାଚ୍ ଅପ୍ ଦୋଜ୍ ଲାଇଜ୍। ସୋ ଡୋଣ୍ଟ ସେ ଲାଇଜ୍, ବିଙ୍ଗ୍ ଭେରି ଲୟାଲ୍ ୟୁ ୱିଲ୍ କ୍ରାକ୍ ଦ ଇଣ୍ଟରଭ୍ୟୁ। ଆଣ୍ଡ ଏକ୍ଜାମ୍ ବିଷୟରେ କହିବି, ପ୍ରିଲିମ୍ସର SBI PO ପ୍ରିଲିମ୍ସ ତ କ୍ୱାଲିଫାଇ ହେଇଥିଲା, ମୁଁ ବହୁତ ହାଇ ମାର୍କରେ ବି କ୍ୱାଲିଫାଇ କରିଥିଲି ବିକଜ୍ ମୋର ଇଂଲିଶ ଷ୍ଟ୍ରଙ୍ଗ ଥିଲା, ଇଂଲିଶରେ ମୁଁ ବହୁତ ମାର୍କ ଆଚିଭ୍ କରିନିଏ। ଆଣ୍ଡ ମେନ୍ସରେ ମୁଁ କହିବି, ମୋତେ ଜେନେରାଲ ଆୱେର୍ନେସ୍ ହିଁ ମାର୍କ ଦେଲା। ଜେନେରାଲ ଆୱେର୍ନେସ୍ରେ ମୁଁ ବହୁତ ଆଟେମ୍ପ୍ଟ କରିଥିଲି ଆଣ୍ଡ ଭୁଲ ବି ମୋର କମ୍ ହେଇଥିଲା ସେଥିରେ। ଆଉ ଇଂଲିଶର ଯେହେତୁ ଦେଖିବେ ଆପଣ, ସବୁ ପ୍ୟାସେଜ୍ ବାଲା ହିଁ ଆଜିକାଲି କ୍ୱେଶ୍ଚିନ୍ ଆସୁଛି, ସେ ଫିଲିନ୍ ଦ ବ୍ଲାଙ୍କସ୍ ହେଲେ ବି ଛୋଟ ଛୋଟ ପ୍ୟାସେଜ୍ ଥିବ, ତା'ପରେ ଫିଲିନ୍ ଦ ବ୍ଲାଙ୍କସ୍ ଥିବ, ତ ସେଟା ପାଇଁ ନ୍ୟୁଜ୍ ପେପର୍ ପଢ଼ିଲେ ହିଁ ସେଟା ସବୁ ଇଂଲିଶ ପୁରା ଭଲସେ ହେଇଯିବ। ଆଉ ଗୋଟେ ଥିଲା SBI PO, ଯେମିତି ଆପଣମାନେ ଜାଣିଥିବେ କି ଡେସ୍କ୍ରିପ୍ଟିଭ୍ ଅଛି, ଡେସ୍କ୍ରିପ୍ଟିଭ୍ ପାଇଁ ଗୋଟେ ଲେଟର୍ ରାଇଟିଂ, ଗୋଟେ ଏସେ ରାଇଟିଂ, ସେଥିପାଇଁ ନିଜେ ଟିକେ ପ୍ରାକ୍ଟିସ୍ କରିବେ। ତା ମାନେ ଏକ୍ଜାମ୍ ଆଗରୁ ମୁଁ ଟିକେ ସେ ଏସେ ଲେଖେ, ଲେଟର୍ସ ଲେଖେ, ନହେଲେ ନାଇଁ ନ୍ୟୁଜ୍ ପେପର୍ର ଯେଉଁ ଏଡିଟୋରିଆଲ୍ ପେଜ୍ ଅଛି ତାକୁ ବି ପଢ଼ିଲେ ଆପଣ ନିଜେ ନିଜେ ଲେଖିପାରିବେ ଇଂଲିଶର ଏସେ ଆଉ ରାଇଟିଂସ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ମୋର ତାଙ୍କ ପାଇଁ ସବୁଠୁ ବଡ଼ ଟିପ୍ସ ହେବ କି ତମେ ନିଜର ପୁରା କନ୍ସେନ୍ଟ୍ରେଟ୍ କରିକି ପ୍ରିପେୟାର୍ କର। ଜମା ବି କେଉଁ ଅଲଗା ରିଲେଟିଭ୍ସ କି ନେବର୍ସ କିଛି କହିଲେ କି ନାଇଁ ତୋର ଏଇଟା ହଉନି, ତୁ କେତେ ଦିନ ଆଉ ପଢ଼ିବୁ, ଜମା ସେସବୁ କିଛି ଶୁଣନି, ନିଜେ କନ୍ସେନ୍ଟ୍ରେଟ୍ କରିକି ପଢ଼। କାହିଁକି ଯେତେବେଳେ ତମେ ସକ୍ସେସ୍ ପାଇବ, ସେଇ ଲୋକ ହିଁ ନିଜେ ତା'ପରେ ବୁଲିକି କହିବ କି ନାଇଁ ଏ ପିଲାଟା ପଢ଼ୁଥିଲା ବୋଲି ପାଇଲା।
তো নিজে হি কনসেনট্রেট করিকি পড়ো, আউ হব দিনে না দিনে নিশ্চিন্ত হব। আর মু কহিবি ফেলিওর ইজ দ্য পিলার অফ সাকসেস, কাহিঁকি আগরু মু এতে এক্সামে ফেল হয়েছি বলে আজ আসিকি এসবিআই পিওরে পাইছি। তো ফেলিওর হি দরকার, তাকে তুমি নিজের ভুলটা বুঝিকি নেক্সট এক্সামে তাকে রেক্টিফাই করিপার।